ତୁମ କଥା ଅବେଳରେ ଆଜି କାହିଁକି କେଜାଣି ତୁମ କଥା ମନେ ପଡ଼େ। ତୁମ ହାତ ଲେଖା ସାଇତା ଚିଠି ମୁଁ ଗୋପନରେ ଆଜି ପଢ଼େ। ସମୟ ଯାଇଛି, ବୟସ ବଢ଼ିଛି, ସ୍ମୃତି ସବୁ ମନେ ପଡ଼େ, ସ୍ମୃତି ସବୁ ମନେ ପଡ଼େ, ସ୍ମୃତି ସବୁ ମନେ ପଡ଼େ। ମୋ କର୍ମ ସାରି ଯାଉଛି ମୁଁ ଫେରି, ତୋ କର୍ମ ସାରି ତୁ ଫେରିବୁ। କ'ଣ ଦେଖିଲୁ ଜୁଇର ନିଆଁରେ, କ'ଣ ଶିଖିଲୁ ଦୁନିଆ ବୁକୁରୁ। ଏକାନ୍ତରେ ବସି ଭାବିବୁ, ନିରୋଳାରେ ବସି ଭାବିବୁ, ନିରୋଳାରେ ବସି ଭାବିବୁ, ନିରୋଳାରେ ବସି ଭାବିବୁ। ସୁଯୋଗକୁ ନେଇ ସମୟ ଆସଇ ଧୈର୍ଯ୍ୟଟିକୁ ହୃଦେ ଧର। ଅଧୈର୍ଯ୍ୟ ହୋଇଲେ ଦିଗହରା ହେବୁ, ପଥଭ୍ରଷ୍ଟେ ଯିବୁ। ଲୋକ ହସା ହେବା ସାର, ଲୋକ ହସା ହେବା ସାର, ଲୋକ ହସା ହେବା ସାର। ମଣିଷର ନୀତି କଙ୍କଡ଼ା ପ୍ରକୃତି ଉଠିଲେ ଟାଣଇ ଗୋଡ଼। ମିଛ ଅଭିନୟ ଲୋତକ ଗଢ଼ନ୍ତି, ତଳେ ପଡ଼ିଥିଲେ ଦେଖି ନ ଦେଖନ୍ତି। ଦଳି କୁଦି ମାଡ଼ି ଚଢ଼ି ଚାଲିଯାନ୍ତି, ଦେଖାଇ ସେ ମୁହଁ ତୋଡ଼, ଦେଖାଇ ସେ ମୁହଁ ତୋଡ଼, ଦେଖାଇ ସେ ମୁହଁ ତୋଡ଼। ନିଦେ ହଜିଗଲେ ସବୁ ଭୁଲିଯିବୁ, ଅଳସ ଲୋଡ଼ିବ ମନ। ଆଶାର ସହର ମାଟିରେ ମିଶିବ, ଫୁଲ କଢ଼ି ସବୁ ଅକାଳେ ଝଡ଼ିବ। ଅନୁତାପେ ଯିବ ଦିନ, ଅନୁତାପେ ଯିବ ଦିନ, ଅନୁତାପେ ଯିବ ଦିନ।